ଅସିକିଆ ନକଲି ପୋଲିସ ତିନି ଜଣକୁ ବିବାହ ପରେ ଅନ୍ୟମାନଙ୍କୁ ପ୍ରତିଶ୍ରୁତି ପିଟୁଛି ନକଲି ପୋଲିସର ଗୁମର ସୁବାସ କୁଅରଙ୍କ ନାଁରେ ପୁଣି ମାମଲା ତିନି ଛୁଇଁଲା ମାମଲା ସଂଖ୍ୟା ବିବାହ ପ୍ରତିଶ୍ରୁତି ଦେଇ ଲୁଟି ନେଲେ 10 ଲକ୍ଷ ଟଙ୍କା ରାଜଧାନୀରୁ ନକଲି ପୋଲିସ ଇନ୍ସପେକ୍ଟର ଗିରଫ ଘଟଣା ସୁବାସ କୁଅରଙ୍କ ନାଁରେ ଥାନାରେ ଅଭିଯୋଗ କଲେ ଡୁମଡୁମା ଅଞ୍ଚଳର ଆଉ ଜଣେ ମହିଳା ବିବାହର ପ୍ରତିଶ୍ରୁତି ଦେଇ 10 ଲକ୍ଷ ଟଙ୍କା ନେଇଯାଇଛି ନକଲି ପୋଲିସ ସୁବାସ କୁଅର ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କଲା ପୋଲିସ ନକଲି ପୋଲିସ ନାମରେ ଏହାକୁ ମିଶାଇ ଖଣ୍ଡଗିରି ଥାନାରେ 2ଟି ଓ ଲକ୍ଷ୍ମୀସାଗର ଥାନାରେ 1ଟି ମାମଲା ରୁଜୁ କରାଯାଇଛି ଅଭିଯୋଗ ଅନୁଯାୟୀ ମହିଳାଙ୍କୁ 2021ରେ ଟ୍ରେନ୍ରେ ଭେଟିଥିଲେ ସୁବାସ ଟ୍ରେନ୍ରୁ ଆରମ୍ଭ ହୋଇଥିଲା ସମ୍ପର୍କ ଧୀରେ ଧୀରେ ପ୍ରେମର ରୂପ ନେଇଥିଲା ଆରମ୍ଭରୁ ପୋଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିବା ସୁବାସ ପରବର୍ତ୍ତୀ ସମୟରେ ଅବିବାହିତ କହିଥିଲା ଏହାସହ ମହିଳାଙ୍କୁ ଚଳିତ ବର୍ଷ ଶେଷ ଆଡ଼କୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା ପରେ ବିଭିନ୍ନ ଅସୁବିଧାର ଆଳ ଦେଖାଇ ମହିଳାଙ୍କ ଠାରୁ ପ୍ରାୟ 10 ଲକ୍ଷ ଟଙ୍କା ଧାର ନେଇଥିଲା ତେବେ ସୁବାସ ଗିରଫ ହେବା ଜାଣିବା ପରେ ମହିଳା ଜଣକ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ମୋ ଶ୍ୱଶୁର ଘର ବି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ମୁଁ ଲଭ୍ ମ୍ୟାରେଜ୍ କରିଛି ମୋ ବାପା ଘର ଲୋକ ସପୋର୍ଟ କିଏ ନାହାନ୍ତି ଶ୍ୱଶୁର ଘରୁ ବାହାରିକି ଆସିଛି ଶ୍ୱଶୁରର ଗୋଟେ ପୁଅ ଆଉ ମୋ ଛୁଆ ବି ଗୋଟିଏ ତେଣୁକରି ମୁଁ ସେକେଣ୍ଡ ମ୍ୟାରେଜ୍ କରିପାରିବି ନାହିଁ ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ ମୁଁ ଯଦି ଶ୍ୱଶୁର ଘର କ୍ଲିୟର୍ କରିଦିଏ ତାହେଲେ ମ୍ୟାରେଜ୍ କରିବ କି ମୁଁ କହିଲି ହଉ ଠିକ୍ ଅଛି ଫାଷ୍ଟ ମୋର କ୍ଲିୟର୍ ହେଇସାରୁ ତାପରେ ମୁଁ ମାଇଣ୍ଡ ସେଟ୍ କରିକି କହିବି ମ୍ୟାରେଜ୍ କରିବି କିନ୍ତୁ ସିଏ କହିଥିଲେ ଯେ ତାଙ୍କ ସ୍ତ୍ରୀ ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି ତାଙ୍କର ଗୋଟେ 12 ବର୍ଷର ଛୁଆକୁ ବି ଆଣିକି ମୋ ପାଖରେ ସେ ଛାଡ଼ନ୍ତି 9-10 ବର୍ଷ ସେତେବେଳେ ହେଇଥିଲା ବର୍ତ୍ତମାନ 12 ବର୍ଷ ସେପଟେ ସୁବାସକୁ 2 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ ତାକୁ ପଚରା ଉଚରା ପରେ ପୁରା ଘଟଣା ଉପରୁ ପରଦା ହଟିବ ବୋଲି ପୋଲିସ ଆଶା ରଖିଛି ସୁବାସ ନିଜକୁ ପୋଲିସ ଇନ୍ସପେକ୍ଟର ପରିଚୟ ଦେଇ ଜଣେ ଓଏଏସ୍ ଅଧିକାରୀଙ୍କ ଭଉଣୀଙ୍କୁ ବିବାହ କରିଥିଲା ନିଜକୁ ଇନ୍ସପେକ୍ଟର ମନୋଜ ମିଶ୍ର ବୋଲି ପରିଚୟ ଦେବା ସହିତ ରାଉରକେଲା ସେକ୍ଟର 15 ଥାନାର ଅଧିକାରୀ ଥିବା କହିଥିଲା ତାଠାରୁ ପୋଲିସ ଟୋପି ଓ ନକଲି ପରିଚୟ ପତ୍ର ଜବତ ହୋଇଛି ତେବେ 30 ବର୍ଷରେ 3 ଜଣଙ୍କୁ ବିବାହ କରିଛି ଅଭିଯୁକ୍ତ ଯାହା ଜାଣିବାକୁ ପାଇଛୁ ଏ ମେଟ୍ରିକ ପାସ୍ କରିଛନ୍ତି ଆଉ ତାଙ୍କର ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ସ ବି ଆମେ ବାହାର କରିଛୁ ଏସବୁ ବି ସର୍ଚ୍ଚ କରାଯାଉଛି ଡିଜିଟାଲ କମ୍ୟୁନିକେସନ୍ କାହା କାହା ସାଙ୍ଗରେ ହେଇଛନ୍ତି ସେଇଟା ଆମେ ଜାଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଆଉ ତାଙ୍କର ପରିବାରକୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନ୍ କରିବୁ ଆଉ କେଉଁ ବ୍ୟକ୍ତି ବି ଯଦି ଇନଭଲ୍ଭ ରହିଛି ଆଉ କାହାକୁ ସେ ଭିକ୍ଟିମ୍ କରିଛନ୍ତି ସେସବୁ ଜାଣିବାକୁ ଆମେ ରିମାଣ୍ଡ ସମୟରେ ଚେଷ୍ଟା କରିବୁ ନକଲି ପୋଲିସ ସୁବାସ କୋହରଙ୍କ ଦ୍ୱାରା ଯେଉଁ ମହିଳାମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କ ପରିଚୟ ଗୋପନ ରଖାଯିବ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।